ହେ ମା ଲକ୍ଷ୍ମୀ, ଜଲ୍ଦି ଜଲ୍ଦି ଆସି ଟିକେ ଡ୍ରରେ ପଶିଯାଅ। କ'ଣ ଦେଇ ମ୍ୟାଡାମ? ମତେ ରାଇସ୍, ଡାଲ ଆଉ କରଡ଼ି ଚଟଚଡ଼ି। କି ଚଢି? କରଡ଼ି ଚଟଚଡ଼ି। ଡ୍ରେସ୍ ଦୋକାନଟା ସେ ଆଗରେ ଅଛି, ସେଠି ଚଢି ଗଞ୍ଜି ମିଳିବ, ସେଇଠିକି ପଳାନ୍ତୁ। ଏ, ତୁ ବେଶୀ ଗପ ନା, ଶୀଘ୍ର ଯା, ଖାଇବାକୁ ଆଣିବୁ। ଦୋସା। କ'ଣ ମ୍ୟାଡାମ, ସରିଲା? ହୋଟେଲରେ ଆଉ କ'ଣ ଅଛି? କଡ଼େଇ, ଗ୍ୟାସ୍ ସିଲିଣ୍ଡର, ତାୱା, ଚାମଚ ଅଛି। ତାକୁ ବି ଆଣିକି ଦେବି? କ'ଣ ଖାଇ ଖାଇ ସବୁ ସାରିଦେବ? ତମ ହୋଟେଲରେ ଖାଇବା ପରେ କିଛି ପିଇବା ବ୍ୟବସ୍ଥା ନାହିଁ? ଆମର ଖାଇବା ଆଗରୁ ପିଇବା ବ୍ୟବସ୍ଥା ଥାଏ। ଯାଅ ଯାଅ, ବିଲ୍ଟା କାଉଣ୍ଟରରେ ଦେଇଦିଅ, ହୋଟେଲ ବନ୍ଦ ହେଇଯିବ। ମ୍ୟାମ୍, 965 ଟଙ୍କା। କ'ଣ ହେଲା? 965 ଟଙ୍କା? ପଇସା ନଉଛ ହାଡ଼େ ହାଡ଼େ, ପ୍ରିପାରେସନ ଆଡ଼େ ସାଡ଼େ। ସରି ମ୍ୟାଡ଼ାମ୍, ଖାଇବା ଭଲ ନଥିଲା କି? ଭଲ ନା, ଚୋପା ଥିଲା। ଭାତ ଗୁଡ଼ା ପୁରା ଟାଣ। ସେଗୁଡ଼ା ମଣିଷ ଖାଆନ୍ତି? ପୁରା ଚାଉଳ। ମୁଁ ତାର ପଇସା ଦେବିନି। ଟାଣ? ଆଉ। ଠିକ୍ ଅଛି ମ୍ୟାଡ଼ାମ୍, କିଲେ ଚାଉଳର ପଇସା ମୁଁ କାଟି ଦେଉଛି, 65 ଟଙ୍କା କାଟି ଦେଉଛି। ଆପଣ 900 ଟଙ୍କା ଦିଅନ୍ତୁ। ଯୋଉ ଚିକେନ ଦେଇଛ, ତା ଦେହରେ କିଲେ ତେଲ ଭାସୁଛି। ସେଗୁଡ଼ା ଖାଇଲେ ମୋ ଦେହ ଖରାପ ହେଇଯିବନି? ମ୍ୟାଡ଼ାମ୍, ଆପଣ ଖାଇଛନ୍ତି ନା? ଫୋପାଡ଼ି ତ ଦେଇନାହାନ୍ତି ନା? ତା ଛଡ଼ା ଏତେ ଖାଉଛନ୍ତି ପିଉଛନ୍ତି, ଯାଉଛି କୁଆଡ଼େ? ହଉ ଛାଡ଼ନ୍ତୁ, ସେଇ ଯୋଉ କିଲେ ତେଲ ପଇସା କହୁଛନ୍ତି ନା, ମୁଁ କାଟି ଦେଉଛି। ଆପଣ 800 ଟଙ୍କା ଦିଅନ୍ତୁ। ଭାରି ସିଆଣି। ଆଉ ଆଳୁ ପରଟାରେ ଆଳୁ ଥିଲା? ଆଳୁ? ଆଉ। ଭାଗ୍ୟ ଭଲ ମ୍ୟାଡ଼ାମ୍, ଆଉ ହାଇଦ୍ରାବାଦୀ ବିରିୟାନୀ ଖାଇନାହାନ୍ତି, ନହେଲେ ତା ଭିତରେ ହାଇଦ୍ରାବାଦକୁ ଖୋଜିଥାନ୍ତେ। ଛାଡ଼ନ୍ତୁ ମ୍ୟାଡ଼ାମ୍, ଦୋକାନ ବନ୍ଦ ହେବା ଟାଇମ୍ ହେଲାଣି। ବେଶୀ ଝିକ୍ ଝିକ୍ ନ କରି 50 ଟଙ୍କା ଛାଡ଼ି ଦେଉଛି, 750 ଟଙ୍କା ଦିଅନ୍ତୁ। ଆଉ ଭାବିଛ ମୁଁ ଗାଁରୁ ଆଇଛି। ଆଉ ମଟନ ଦେଇଥିଲ, ସେଟା ପୁଣି ବୁଢୀ ଛେଳି। କ'ଣ ହେଇଛି କି ମ୍ୟାଡ଼ାମ୍, ସେ ଛେଳିମାନଙ୍କର ମ୍ୟାରେଜ୍ ସିଜନ୍ ଚାଲିଛି ତ, ତେଣୁ 16 ବର୍ଷିଆ ଛେଳି ଆଉ ମିଳୁନାହାନ୍ତି। ଠିକ୍ ଅଛି, ମଟନ୍ ଯଦି ଭଲ ନ ଲାଗିଲା 200 ଟଙ୍କା କାଟି ଦେଉଛି ମୁଁ। ଟୋଟାଲ୍ ଆପଣ ଦିଅନ୍ତୁ 550 ଟଙ୍କା। ଟୋଟାଲ୍ 50% ଡିସ୍କାଉଣ୍ଟ। କଟକରେ ଏମିତି କୌଣସି ରେଷ୍ଟୁରାଣ୍ଟରେ ଦେଉନଥିବେ। ଭାରି ଡିସ୍କାଉଣ୍ଟ ଦେଲା ବାଲା। ଆଉ ତମେ ଯୋଉ ପାଣି ଦେଇଥିଲ, ପୁରା ପାଣିଚିଆ। ମିଠା ଦେଇଥିଲ ଯେ ପୁରା ମିଠା। ଦେଖନ୍ତୁ ମ୍ୟାଡ଼ାମ୍, ବହୁତ ଦିମାଗ ଖାଇଲେଣି। ଝିଅ ପିଲା ବୋଲି ମୁଁ କିଛି କହୁନି। ସିଧା ସିଧା 965 ଟଙ୍କା ବାହାର କର। କିଛି ଡିସ୍କାଉଣ୍ଟ ଫିସ୍କାଉଣ୍ଟ ନାହିଁ, ସବୁ ପଇସା ନେବି। ହାଁ? ଆକ୍ଚୁଆଲି ମୋ ପାଖରେ ପଇସା ନାହିଁ। କ'ଣ ନାହିଁ? ପଇସା ନାହିଁ। ପାଖରେ ପଇସା ନାହିଁ, ହେଲେ ଏକା ସାଙ୍ଗରେ 20 ଜଣଙ୍କ ଆହାର ଠୁଙ୍ଗିଲା ବେଳେ ତ କାହିଁ ଭାବିଲନି? ଏ, ସେ କୁମ୍ଭୀର କାନ୍ଦଣା ବନ୍ଦ କର, ମାଲ ବାହାର କର ଜଲ୍ଦି। ଦେଖ ଭାଇ, 2 ଦିନ ଆଣି ମୁଁ କିଛି ଖାଇ ନଥିଲି। ଭାଇ, ସତେ ଯେମିତି ତୋ ମା ମତେ ଜନ୍ମ କରିଥିଲେ। ଆଉ ଦେଖ, ମତେ ଇମୋସନାଲ ବ୍ଲାକମେଲ କରିବାକୁ ଚେଷ୍ଟା ନ କରି ଟଙ୍କା ଦେଇ ପ୍ଲିଜ ଶୀଘ୍ର ଏଠୁ ବିଦା ହେଇଯାଅ। ଦେଖ ଏ, ମୋ ପାଖରେ ଆଠଣିଟେ ବି ନାହିଁ। ଆରେ ହେ, ଇଏ ଏମିତି ମାନିବନି ଆଉ। ଏ ଗଡ, ଆ ରସି ଆଣିଲୁ, ଆକୁ ବାନ୍ଧିବା। କ'ଣ ହେଲା? ମତେ ବାନ୍ଧିବ? ବହୁତ ବଢିଆ। ମୋ ପାଖରେ ରାତିରେ ରହିବାକୁ ଜାଗା ନାହିଁ କି ପଇସା ବି ନାହିଁ। ଏଇଠି ରହିବି ଆଉ। ହେ ଭଗବାନ, ଇଏ କି ଭେରାଇଟି ଝିଅ କେଜାଣି? ଲାଗୁଛି ମତେ ହୋଟେଲ କାଉଚ କେସ୍ରେ ଫସେଇ ଦେବ। ନା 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 ନା, ଦେଖ, ମୋର ବିଲ୍ ଫିଲ୍ କିଛି ଦରକାର ନାହିଁ। ହେ ମୋର ମା, ତମେ ଗୋଟେ କାମ କର, ତମ ପାଇଁ ପୁରା ଫ୍ରି। ତମେ ଯାହା ଖାଇଲେ ପଇସା ଫଇସା କିଛି ଦେବା ଦରକାର ନାହିଁ। ପ୍ଲିଜ୍ ଏଠୁ ପଳାଅ। ମୁଁ? ଆଜ୍ଞା ମ୍ୟାଡ଼ାମ୍, ଆପଣ ଯାଆନ୍ତୁ ଯାଆନ୍ତୁ।